ହିପୋକ୍ରାଟ ଜଣେ ଗ୍ରୀକ ଚିକିତ୍ସକ ଥିଲେ ଯିଏ ଔଷଧ ଇତିହାସରେ ଅନ୍ୟତମ ଉଲ୍ଲେଖନୀୟ ବ୍ୟକ୍ତିତ୍ୱ ଭାବରେ ପରିଗଣିତ ହୋଇଥିଲେ ସେ ଖ୍ରୀଷ୍ଟପୂର୍ବ ଚାରିଶହ ଷାଠିଏରେ ଜନ୍ମଗ୍ରହଣ କରିଥିଲେ ସେ ଆଜିର ଦିନରେ ଅଭ୍ୟାସ କରାଯାଉଥିବା ପରି କ୍ଲିନିକାଲ ମେଡିସିନର ମୂଳଦ୍ୱ ପ୍ରତିଷ୍ଠା କରିଥିଲେ ଲକ୍ଷଣ ନିରାକରଣ ଥେରାପି ଆଘାତ ଏବଂ ସେପସି ସହିତ ଡାକ୍ତରଙ୍କ ଦ୍ଵାରା ବିଶ୍ୱସ୍ତରରେ ବ୍ୟବହୃତ ଅନେକ ଚିକିତ୍ସା ଶବ୍ଦ ସେ ଉପସ୍ଥାପନ କରିଥିଲେ ସେ ଖ୍ରୀଷ୍ଟ ପୂର୍ବ ତିନିଶହ ସତୁରି ରେ ମୃତ୍ୟୁବରଣ କରିଥିଲେ ରହୁଛି ଦେଖାହେବ ଆଗାମୀ ଭିଡିଓରେ ନମସ୍କାର